ନାଇଁ ଦେଖନ୍ତୁ, ଯେମିତି ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ମାସ୍କ ଉପରେ ବିଶେଷ ଜୋର ଦିଆଯାଉଛି, ସୋସିଆଲ୍ ଡିଷ୍ଟାନ୍ସ ଉପରେ ଜୋର ଦିଆଯାଉଛି। ଆମେ ସହରର ବିଭିନ୍ନ ଜାଗାରେ, ମାର୍କେଟ ଏରିଆରେ, ସବୁ ଜାଗାରେ ବୁଲିକି ମାସ୍କ ଉପରେ ଅଧିକ ଧ୍ୟାନ ଦେଉଛେ। ଯେଉଁମାନେ ମାନୁନାହାନ୍ତି ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଛି। ଗଲା ଦୁଇ ଦିନ ଧରିକି ଫାଇନ୍ର ଏମାଉଣ୍ଟ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆମେ ଆଶା କରୁଛୁ ଜନସାଧାରଣ ଆମକୁ ସହଯୋଗ କରିବେ ଏବଂ ପୋଲିସକୁ ଯେପରି ଫାଇନ୍ କରିବାକୁ ସୁଯୋଗ ନ ମିଳିବ ସେହିଭଳିଆ ସେମାନେ ଅନୁପାଳନ କରିବେ। କରୋନାରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ଅଛି। ସରକାରଙ୍କ ଯାହା ନିୟମ ଅଛି ଫାଇନ୍ର, ତାକୁ ଆମେ ପାଳନ କରୁଛୁ। ଆମର ସ୍ପେଶାଲ ଟିମ୍ ଗଠନ କରାହେଇଛି, ପାଖାପାଖି ପ୍ରତିଦିନ 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ଫୁଟ୍ ପେଟ୍ରୋଲିଂ ମାଧ୍ୟମରେ ମୁତୟନ ହେଉଛନ୍ତି। ଆମର ଥାନାର ପେଟ୍ରୋଲିଂ ଗାଡ଼ି ଏବଂ PCR ଗାଡ଼ି ମଧ୍ୟ ବିଭିନ୍ନ ଜାଗାରେ ବୁଲିକି ଫାଇନ୍ କଲେକ୍ସନ୍ କରୁଛନ୍ତି, ମାସ୍କ ଏନ୍ସିଓର କରାଉଛନ୍ତି, ଲୋକଙ୍କୁ ମାସ୍କ ପିନ୍ଧୁଛନ୍ତି କି ନ ପିନ୍ଧୁଛନ୍ତି ତାକୁ ଚେକିଂ କରୁଛନ୍ତି। ତା ବ୍ୟତୀତ ଆମର ଯେଉଁ CCTV କଣ୍ଟ୍ରୋଲ ରୁମ୍ ଅଛି ପୋଲିସର, ସେ ତାଦ୍ୱାରା ମଧ୍ୟ ଆମେ ସହରର ବିଭିନ୍ନ ଜାଗାକୁ ମନିଟର କରୁଛେ, କେଉଁ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧୁଛନ୍ତି, କେଉଁ ଅଞ୍ଚଳରେ ପିନ୍ଧୁନାହାନ୍ତି, କେଉଁ ଜାଗାରେ ଗହଳି ହେଉଛି, ତାକୁ ବେଶ ଦୃଷ୍ଟିରେ ରଖି ମଧ୍ୟ ଆମର ଟିମ୍ ପହଞ୍ଚିକି ସେ ଜାଗାରେ ଏନ୍ଫୋର୍ସମେଣ୍ଟ କରୁଛନ୍ତି। ନା, ଏକ୍ଜାକ୍ଟ ଫେସ୍ ତ ଚିହ୍ନଟ କରିହେବନି, ଆପଣ ବିଭିନ୍ନ ଅଞ୍ଚଳ ଉପରେ CCTV ଯେତିକି ନଜର ରଖୁଛେ, ଆମେ ଦେଖିଲେ କେଉଁ ଅଞ୍ଚଳରେ ନ ପିନ୍ଧିକି ବେଶୀ ଲୋକ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେହି ଅଞ୍ଚଳକୁ ଆମର ଥାନା ଗାଡ଼ି ହେଉ କି PCR ଗାଡ଼ି ହେଉ କି ଫୁଡ଼ ପେଟ୍ରୋଲିଂର ଟିମ୍ ଯେଉଁ ମୁତୟନ ହୋଇଛନ୍ତି ସେମାନେ ପହଞ୍ଚିକି ତାକୁ ଏନ୍ଫୋର୍ସମେଣ୍ଟ କରୁଛନ୍ତି। ସେମିତି ସିଙ୍ଗଲ କେସ୍ରେ ଫାଇନ୍ ନାହିଁ, ବିଭିନ୍ନ ସବୁ ମିଶାଇକି ଆମର UPDରେ ପ୍ରତିଦିନ 100,000 ଟଙ୍କା ଫାଇନ୍ ଆଦାୟ ହେଉଛି।